ପଞ୍ଚମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ଆଜିର ଗଣିତ କାଳାଂଶକୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ପଢ଼ିବା କେତେକ ଆବଦ୍ଧ ଚିତ୍ର। ହେଲା, ହେଲେ ଫାଷ୍ଟ ଆମେ ଜାଣିବା ଆବଦ୍ଧ ଚିତ୍ର କାହାକୁ କୁହାଯାଏ ନା, ଯେଉଁ ଚିତ୍ରର ପରିସୀମା ବାହାର କରାଯାଇପାରିବ, ତାକୁ ଆମେ ଆବଦ୍ଧ ଚିତ୍ର କହିବା। ପିଲାମାନେ, ଆବଦ୍ଧ ଚିତ୍ରର ପ୍ରଥମରେ ଆମର ଅଛି ବ୍ରେଲ୍ ଲିପି। ଦେଖ ପିଲାମାନେ, ବ୍ରେଲ୍ ଲିପି କାହାକୁ କୁହାଯାଏ ନା, ଦୃଷ୍ଟିହୀନ ମାନେ ବ୍ରେଲ୍ ଲିପି ବ୍ୟବହାର କରି ପଢ଼ିପାରନ୍ତି। ଯେଉଁମାନେ ଯେଉଁମାନଙ୍କର ଆଖି ନାହିଁ, ସେମାନେ ବ୍ରେଲ୍ ଲିପି ବ୍ୟବହାର କରିକିନା ଲେଖନ୍ତି। କିପରି ନା, ବ୍ରେଲ୍ ସ୍ଲେଟ୍, ସ୍ଲେଟ୍ ମାନେ ପଟା, ଗୋଟେ ପଟା ଥିବ ଆଉ ଷ୍ଟାଇଲସ୍, ଷ୍ଟାଇଲସ୍ ବୋଲେ ଲେଖନି, ତାପରେ ଗୋଟେ କାଠ ଥିବ ଆଉ ଲୁହାର ଗୋଟେ ଗୋଜିଆ ଥିବ, ସେଇଟାକୁ କୁହାଯାଏ ଷ୍ଟାଇଲସ୍। ବ୍ୟବହାର କରି ବ୍ରେଲ୍ ଲିପି ଲେଖାଯାଏ। ଏ ବ୍ରେଲ୍ ଲିପିରେ ଏ ଠାରୁ ଜେଡ୍ ପର୍ଯ୍ୟନ୍ତ ଆମର ଲେଖାଯାଇପାରିବ। ବିନ୍ଦୁ ଗୁଡ଼ିକର ସଂଖ୍ୟା ଓ ଅବସ୍ଥିତିରୁ ଅକ୍ଷର ଗୁଡ଼ିକୁ ଚିହ୍ନିବ। ପିଲାମାନେ ଦେଖ, ଏ ମୁଁ ଏଇଠି କରିଛି। ଦେଖ, ଏ କରିଛି, ଉପରେ ଗୋଟେ ବିନ୍ଦୁ ଦିଆହେଇଛି, ଏଇଟା ଏ। ବି, ଏଇଠି ଦିଟା ବିନ୍ଦୁ। ସି, ଏ ମଝିରେ ଦିଟା ବିନ୍ଦୁ। ଡି, ଦିଟା ବିନ୍ଦୁ, ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଗୋଟେ ବିନ୍ଦୁ। ଏହିପରି ଆମେ ଜେଡ୍ ପର୍ଯ୍ୟନ୍ତ ଲେଖିପାରିବା। ହେଲା, ତେଣୁ ଏଇ ଯୋଉ ଚକ୍ଷୁହୀନ ମାନେ, ସେମାନେ କ'ଣ କରିବେ ନା, ହାତର ସ୍ପର୍ଶ ଦ୍ୱାରା ଏ ବ୍ରେଲ୍ ଅକ୍ଷରକୁ ସେମାନେ ଚିହ୍ନି ପାରିବେ। ତାପରେ ପିଲାମାନେ ଆସିଲା ଆବଦ୍ଧ ଚିତ୍ରର ଆଉ ଗୋଟେ ଜିନିଷ ନା ତ୍ରିଭୁଜ। ତ୍ରିଭୁଜ ବି ଗୋଟେ ଆବଦ୍ଧ ଚିତ୍ର। ହେଲେ ତ୍ରିଭୁଜ କୋଣର ମାପ ଅନୁସାରେ ତ୍ରିଭୁଜକୁ ଆମର ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଆଉ ଗୋଟେ ହେଲା ସ୍ଥୂଳକୋଣୀ ତ୍ରିଭୁଜ। ପିଲାମାନେ, ସମକୋଣୀ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ଗୋଟିଏ କୋଣ ସମକୋଣ ଥାଏ, ତାକୁ ସମକୋଣୀ ତ୍ରିଭୁଜ କୁହାଯାଏ। ହେଲେ ଗୋଟେ ତ୍ରିଭୁଜରେ ଗୋଟିଏ ସମକୋଣ ରହିପାରିବ। ସେହିପରି ପିଲାମାନେ, ସୂକ୍ଷ୍ମକୋଣୀ ତ୍ରିଭୁଜ। ଦେଖ, ମୁଁ ସମକୋଣୀ ତ୍ରିଭୁଜ କରିଦଉଛି ଏଠି। ଏଇଟା ସମକୋଣ, ଏଇଟା ହଉଛି ସମକୋଣ। ସୂକ୍ଷ୍ମକୋଣ ତ୍ରିଭୁଜ ପିଲାମାନେ ଦେଖ, ଏଇଟା ତାର ତିନିଟି ଯାକ କୋଣ ସୂକ୍ଷ୍ମକୋଣ ଥିବ, ଏଟାକୁ କୁହାଯାଏ ସୂକ୍ଷ୍ମକୋଣୀ ତ୍ରିଭୁଜ। ତାପରେ ପିଲାମାନେ ଦେଖ, ସ୍ଥୂଳକୋଣୀ ତ୍ରିଭୁଜ। ଯେଉଁ କୋଣର ବା ଯେଉଁ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ, ତାକୁ ସ୍ଥୂଳକୋଣୀ ତ୍ରିଭୁଜ କୁହାଯାଏ। ହେଲେ କୋଣ ଦୃଷ୍ଟିରୁ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ସୂକ୍ଷ୍ମକୋଣୀ ତ୍ରିଭୁଜ, ଗୋଟେ ହଉଛି ସମକୋଣୀ ତ୍ରିଭୁଜ, ଆଉ ଗୋଟେ ହଉଛି ସ୍ଥୂଳକୋଣୀ ତ୍ରିଭୁଜ। ପିଲାମାନେ, ବାହୁର ଦୈର୍ଘ୍ୟ ଅନୁସାରେ ତ୍ରିଭୁଜକୁ ତିନି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ସମବାହୁ ତ୍ରିଭୁଜ, ବିଷମବାହୁ ତ୍ରିଭୁଜ, ସମଦ୍ୱିବାହୁ ତ୍ରିଭୁଜ। ସମବାହୁ ତ୍ରିଭୁଜ ମିନ୍ସ କ'ଣ ନା, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ, ତାକୁ ସମବାହୁ ତ୍ରିଭୁଜ କୁହାଯାଏ। ସେହିପରି ସମଦ୍ୱିବାହୁ ତ୍ରିଭୁଜ କାହାକୁ କୁହାଯାଏ ନା, ଯେଉଁ ତ୍ରିଭୁଜର ଦୁଇଟି ବାହୁ ପରସ୍ପର ସମାନ, ତାକୁ ସମଦ୍ୱିବାହୁ ତ୍ରିଭୁଜ କୁହାଯାଏ। ତାପରେ ବିଷମବାହୁ ତ୍ରିଭୁଜ, ଯେଉଁ ତ୍ରିଭୁଜର ତିନୋଟି ଯାକ ବାହୁ ପରସ୍ପର ସମାନ ନୁହେଁ, ତାକୁ ବିଷମବାହୁ ତ୍ରିଭୁଜ କୁହାଯାଏ। ପିଲାମାନେ ଦେଖ, ତାପରେ ଆସିବ ଆୟତ ଚିତ୍ର। ଆୟତ ଚିତ୍ର କାହାକୁ କୁହାଯାଏ ନା, ଯେଉଁ ଚିତ୍ରର ବିପରୀତ ବାହୁ ପରସ୍ପର ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ ଆମେ ଆୟତ ଚିତ୍ର କହିବା। ପିଲାମାନେ ଦେଖ, ଏଇଟା ହଉଛି ଆୟତ ଚିତ୍ର। ପ୍ରତ୍ୟେକ କୋଣ 90 ଡିଗ୍ରୀ। ସେହିପରି ପିଲାମାନେ, ବର୍ଗ ଚିତ୍ର କାହାକୁ କୁହାଯାଏ ନା, ଯେଉଁ ଚିତ୍ରର ଚାରୋଟି ଯାକ ବାହୁ ପରସ୍ପର ସମାନ ଆଉ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାକୁ କୁହାଯାଏ ବର୍ଗ ଚିତ୍ର। ପିଲାମାନେ, ଆଜି ଆମେ ଆବଦ୍ଧ ଚିତ୍ର ବିଷୟରେ ଜାଣିଲେ। ନେକ୍ସଟ କ୍ଲାସରେ ଆବଦ୍ଧ ଚିତ୍ରର ଅଭ୍ୟାସ ଆମେ ଆଲୋଚନା କରିବା। ଧନ୍ୟବାଦ।